ଚିକେନ୍ ବନିବା ପାଇଁ ବହୁତ ଟାଇମ୍ ଲାଗେ। ହେଲେ ମୁଁ ଆଜି ଆପଣଙ୍କୁ ଏମିତି ଷ୍ଟାଇଲ୍ରେ ଚିକେନ୍ କରିବା ଶିଖେଇବି, ହାର୍ଡ଼ଲି 20 ମିନିଟ୍ରୁ ଅଧିକା ଲାଗିବନି। ତାହେଲେ ଆସନ୍ତୁ, ଆଜି ଶିଖିବା କମ୍ ସମୟରେ କେମିତି ବନେଇବେ ଚିକେନ୍ ତରକାରୀ। ଚିକେନ୍ କରିବା ପାଇଁ ମୁଁ ଏଠି ନେଇଛି 2ଟା ପିଆଜ, ଗୋଟେ ରସୁଣ ଆଉ ଚିନି ଅଦା। ତାକୁ ଭଲରେ ଛଡ଼େଇ ନେଇ ଏଇଠି ମୁଁ ପେଷ୍ଟ କରିନେଉଛି। ଏବେ ସେଥିରେ 2ଟା ଶୁଖିଲା ଲଙ୍କା, 1 ଚାମଚ ଗୋଟା ଜିରା ଆଉ ଗୋଟେ ଟମାଟୋକୁ ଏଭଳି କାଟି ଆଡ଼୍ କରିଦେଲି। ଏବେ ତାକୁ ଭଲରେ ପେଷ୍ଟ କରିନେବି। ଏଠି ମୋର ପେଷ୍ଟ ହେଇଯାଇଛି। ଏବେ କ'ଣ କରିବା? ଚିକେନକୁ ଭଲରେ ଧୋଇ ନେବା। ଧୋଇକି ତା'ର ପାଣି ଗଡ଼େଇ ଦେବା। ଏବେ ସେଥିରେ ମୁଁ କ'ଣ କଲି? ଗୋଟେ ଲେମ୍ବୁ ମଞ୍ଜି କାଢ଼ିକି ତା ରସ ଆଡ଼୍ କରିନେଲି। ମୁଁ ଏବେ ଲୁଣ ଆଡ଼୍ କରିନି। ଯଦି ଆପଣ ଚାହିଁବେ, ଏଥିରେ ଲୁଣ ଆଡ଼୍ କରିନେବେ। ଲୁଣ ଆଡ଼୍ କଲେ ଆହୁରି ଶୀଘ୍ର ହେବ। ତ ଏବେ ସେଥିରେ 1 ବଡ଼ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ତାପରେ ସେଥିରେ ଆମେ ବାଟି ରଖିଥିବା ମସଲାରୁ ଅଢ଼େଇ ଚାମଚ କିମ୍ବା 3 ଚାମଚ ଆପଣ ଆଡ଼୍ କରିନେବେ। ଆପଣଙ୍କୁ ଯେତିକି ଆପଣଙ୍କୁ ମସଲା ଦରକାର, ସେଇ ହିସାବରେ ଆପଣ ଆଡ଼୍ କରିନେବେ। ଏବେ ତାକୁ ଭଲରେ ଗୋଳେଇ ନେବେ। ଗୋଳେଇକି ଆପଣ ଫ୍ରିଜ୍ରେ ଅଧଘଣ୍ଟା ରଖିଦେବେ। ଫ୍ରିଜ୍ ନାହିଁ, ତାହେଲେ ଆପଣ ବାହାରେ ବି ତାକୁ ଅଧଘଣ୍ଟେ ରଖିନିଅନ୍ତୁ। ଏବେ କଡ଼େଇରେ 2 ଚାମଚ ତେଲ ଦେବା। ସେଥିରେ ଆମେ କିଛି ଆଳୁକୁ କାଟିକି ଏଇଭଳି ଭାଜି ନେବା। ସେଥିରେ ମୁଁ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲରେ ଫ୍ରାଏ କରିନେଉଛି। ଏଠି ଆଳୁ ଭଲରେ ଭାଜି ହେଇଗଲା ପରେ ତାକୁ କାଢ଼ି ନେବା। କଡ଼େଇ ଗରମ କରି ସେଥିରେ 3ରୁ 4 ଚାମଚ ତେଲ ଗରମ କରିବା ଆଉ ସେଥିରେ ଡାଲଚିନି ଆଉ ଗୁଜୁରାତି ଗୋଟା ଏମିତି ପକାଇଦେବା। ତା ଦେହରେ ଗୋଟେ ତେଜପତ୍ର ବି ଆଡ଼୍ କରିନେବା। ଏ ଚିକେନରେ ଚମଡ଼ା ଲାଗିଛି, ସେଥିପାଇଁ ଏଥିରେ କମ୍ ତେଲ ଦେବେ। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରିନେବା। ଏଇଠି ଆପଣଙ୍କର ଯେଉଁ ଚିକେନ୍ ପାଇଁ ଯେଉଁ ମସଲାଟା କଷିଥାନ୍ତେ, ସେ ଟାଇମ୍ଟା ଆପଣଙ୍କର କମିଗଲା। ଏବେ କ'ଣ କରିବା? ଚିକେନକୁ ସବୁ ଆଡ଼୍ କରିଦେଇ ଯେଉଁ ଆଳୁ ଫ୍ରାଏ କରି ରଖିଛନ୍ତି, ତାକୁ ଆଡ଼୍ କରିନେବା। ଏବେ ଆଳୁ ଆଉ ଚିକେନକୁ ଭଲରେ ମିଶାଇ ଦେଇ ସେଥିରେ ଆମେ ଦେଢ଼ ଚାମଚ କିମ୍ବା 1 ଚାମଚ ଲୁଣ ଆଡ଼୍ କରିନେବା। ଯଦି ଆପଣ ମ୍ୟାରିନେଟ୍ କଲାବେଳେ ଲୁଣ ଆଡ଼୍ କରିଛନ୍ତି, ତାହେଲେ ଏଇ ଷ୍ଟେଜ୍ରେ ଲୁଣ ଆଡ଼୍ କରିବେନି। ଏବେ ଭଲରେ ମିଶାଇ ନେବା ଆଉ ମିଶାଇ ସାରିଲା ପରେ ଆମେ 2ଟା କଞ୍ଚା ଲଙ୍କା ଏଥିରେ ଆଡ଼୍ କରିନେବା ଆଉ ଆଉ ଥରେ ତାକୁ ଏଭଳି ମିଶାଇ ଦେଇ ଆମେ କଭର୍ କରିନେବା। ପାଣି ବିଲକୁଲ ବି ଦେବେନି, ପାଣି ଚିକେନରୁ ବାହାରିବ। ଏବେ 2ରୁ 3 ମିନିଟ୍ ପରେ ଆମେ କଭର୍ ଖୋଲି ଆଉ ଥରେ ଘାଣ୍ଟି ଦେବା, ନହେଲେ ଚିକେନ ତଳୁ ଲାଗିଯିବ। ଏଠି ଦେଖନ୍ତୁ, ଧୀରେ ଧୀରେ ଚିକେନରୁ ପାଣି ବାହାରିଲାଣି। ଏଭଳି ଆମେ ଟିକେ ଏପଟ ସେପଟ କରି ନେଇ ପୁଣି କଭର୍ ଦେଇଦେବା। ଏଭଳି କଭର୍ କରି ଆମେ 3ରୁ 4 ମିନିଟ୍ ଛାଡ଼ିଦେବା। ଆଉ 3-4 ମିନିଟ୍ ପରେ ଦେଖିବେ, ପାଣି ମରିଗଲାଣି, ଆମ ଚିକେନ୍ ବି ଭଲରେ କଷି ହେଇଗଲାଣି। ଏବେ ଦେଖିବେ, ଯଦି ଚିକେନ୍ ଆଉ ଆଳୁ ସିଝିନି, ତାହେଲେ ଅଳ୍ପ ପାଣି ଦେଇଦେବା ଆଉ ପାଣି ଦେଇ ତାକୁ ପୁଣି କଭର୍ କରିନେବା। ଏଠି ମୁଁ ପାଣି ଦେଇକି ଆଉ ଥରେ ତାକୁ ଏପଟ ସେପଟ କରି କଭର୍ ଦେଇଦେବି। ଏଠି ଅଳ୍ପ ପାଣି ଦେଇ କଭର୍ କଲେ ଆମର ଚିକେନ୍ ଆଳୁ ସିଝିବ, ତା ସହିତ ଯେଉଁ ମସଲାର କଞ୍ଚା ବାସ୍ନାଟା, ସେଇଟା ବି ପଳେଇବ। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ଆମେ କଭର୍ କରିବା। ଏବେ 3-4 ମିନିଟ୍ ପରେ ଆମେ କଭର୍ ଖୋଲି ଦେଖିବା, ଆଳୁ ଆଉ ଚିକେନ୍ ସିଝିଛି କି ନାହିଁ। ଯଦି ନ ସିଝିଛି, ତାହେଲେ ଆମେ କଭର୍ କରି ଆଉ 1 ମିନିଟ୍ ଛାଡ଼ିଦେବା। ଏଠି ଏବେ ଚିକେନ୍ ଆଉ ଆଳୁ ସିଝିଗଲାଣି। ଏବେ ଭଲରେ ପାଣି ମରିଗଲା ପରେ ଯଦି ଆପଣ କଷା ଖାଇବାକୁ ଚାହାନ୍ତି, ତାହେଲେ ଆଉ ଅଳ୍ପ ପାଣି ଦେଇ କଷିକି କାଢ଼ିଦେବେ। ଆଉ ଯଦି ଆପଣ ଝୋଳ ଚାହାନ୍ତି, ତାହେଲେ ଆପଣଙ୍କ ଯେତିକି ଝୋଳ ଦରକାର, ସେଇ ହିସାବରେ ପାଣି ଦେଇଦେବେ ଆଉ ଭଲରେ ଫୁଟିଲା ପରେ ଚିକେନକୁ କାଢ଼ି ନେବେ। ଦେଖିଲେ, କେତେ କମ୍ ସମୟରେ ହେଇଗଲା ଆମର ଚିକେନ୍ ତରକାରୀ। ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ ଚିକେନ୍ କରିବା ପାଇଁ, ଚିକେନ୍ କରିବା ପାଇଁ ମ୍ୟାକ୍ସିମମ୍ 45 ମିନିଟ୍ରୁ 1 ଘଣ୍ଟା ଲାଗେ, ତ ଏଇ ଷ୍ଟାଇଲ୍ରେ ଆପଣ ଚିକେନ୍ କରନ୍ତୁ ଆଉ ଅତି ସହଜରେ ଚିକେନ୍ କରି ଖାଆନ୍ତୁ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। Bye bye, take care.